ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ତରକାରୀ। ଚିକେନରେ ହଳଦୀ ଦେଇ ଭଲ ଭାବରେ ଗୋଳେଇବା। ତାପରେ କରେଇରେ ସୋରିଷ ତେଲ ଦେଇ ସେଥିରେ କିଛି ଚିନି ପକାଇବା ଆଉ ତେଜପତ୍ର ଗୋଟେ ପକାଇବା, ଜିରା ପକାଇ ସେ କଲର୍ ଆସିଲା ପରେ ସେଥିରେ ଆମେ ପିଆଜ ପକାଇବା। ପିଆଜ ଟିକେ ହେଇ ଭଲ ଭାବରେ ଭାଜିବା। ପିଆଜକୁ ଭଲ ଭାବରେ ଭାଜିଲା ପରେ ଆଉ ଗୋଟେ ପଟେ ମସଲା ପାଇଁ ପ୍ରସ୍ତୁତ କରିବା। ରସୁଣ, ଅଦା, ପିଆଜ, ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ସବୁକିଛି ମିଶାଇକି ମସଲା ପ୍ରସ୍ତୁତ କରିବା। ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏପଟେ ଯେଉଁ ପିଆଜ ଭାଜି ହେଇଥିବ ସେଥିରେ ଲଙ୍କା ଗୁଣ୍ଡ ଦେଇ ଆମେ ଭଲ ଲଙ୍କା ଗୁଣ୍ଡ ଦେଲେ ଚିକେନର କଲର୍ ଭଲ ଭାବରେ ଏହି ସମୟରେ ଆସେ। ସେଥିରେ ଆମେ ବଟା ହୋଇଥିବା ମସଲା ତକ ଦେଇଦେବା। ମସଲାକୁ ଭଲ ଭାବରେ ଆମେ କଷେଇବା। ମସଲା ଭଲ ଭାବରେ କଷେଇବା ଯେପରି ମସଲାରୁ ତେଲ ବାହାରିଲା ପରିକା ଦେଖାଯିବ। ଏପଟେ ଆଉ ଗୋଟେ କଡ଼େଇରେ ତେଲ ଗରମ କରି ଆଳୁ ତକ ଭାଜିଥିବା। ଆଳୁରେ ଲୁଣ ହଳଦୀ ଦେଇ ଭଲ ଭାବରେ ଆମେ ଭାଜିଦେବା। ଆଳୁରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିବା। ଆଳୁ ଭାଜି ହୋଇଗଲା ପରେ ଏପଟେ ମଧ୍ୟ ମସଲାକୁ ଆମେ କଷି ଲାଗିଥିବା। ତାହାପରେ ମସଲାରେ କଟା ହୋଇଥିବା 2ଟି ଟମାଟୋ ପକାଇ ତାକୁ ମଧ୍ୟ କଷିବା। ସେଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର ଦେଇ ମସଲାକୁ ଭଲ ଭାବରେ ପୁଣି କଷେଇବା। ଏପଟେ ମଧ୍ୟ ଆଳୁକୁ ଲେଉଟ ପାଉଟ କରୁଥିବ। ମସଲା ଏପଟ କଷି ହେଉଥିଲା ବେଳେ ଭଲକି ଦେଖିକି କଷୁଥିବ, ନହେଲେ ମସଲା ଲାଗିଯିବାର ସମ୍ଭାବନା ଥାଏ। ସେ ମସଲାରେ ତାପରେ ଭଲ ଭାବରେ କଷି ହେଇଗଲା ପରେ ଚିକେନ୍ ପକାଇଦେବ। ଚିକେନ୍ ଭଲ ଭାବରେ କଷି ହେବ। ଚିକେନ୍କୁ ଯେତେ ଭଲ ଭାବରେ କଷିବେ ଚିକେନ୍ର ସ୍ୱାଦ ଭଲ ବାହାରିବ। ସେଥିରେ 4ଟି କଞ୍ଚା ଲଙ୍କା ପକାଇବେ। ଚିକେନ୍କୁ ଭଲ ଭାବରେ କଷି ସେଥିରେ ଭଜା ହୋଇଥିବା ଆଳୁକୁ ମିଶାଇ ଦେବା। ତାପରେ ଭଲ ଭାବରେ ତାକୁ ଘାଣ୍ଟିବା। ଏହାଦ୍ୱାରା ଚିକେନ୍ର ବାସ୍ନା ଭଲ ଆସେ, ଟେଷ୍ଟ ଭଲ ଲାଗେ। ସେଥିରେ ମସଲା ଲାଗିଯିବାର ସମ୍ଭାବନା ଥାଏ। ଅଳ୍ପ ଟିକେ ପାଣି ଦେଇ କଷିବା। ତାପରେ ଭଲ ଭାବରେ କଷି ଗରମ ପାଣି ସେଥିରେ ଦେଇଦେବା। ଆଉ ଭଲ ଭାବରେ ହେଇଗଲା ପରେ ସେଥିରେ ଧନିଆ ପତ୍ର ଦେଇ ତାକୁ ସଜେଇ